नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आप मान को स्वागत करुची भाग्य भविष्य लाइफ को। दर्शक बंधु, आप मान प्रश्न, आपण मान समस्या उपरे आमर कार्यक्रम भाग्य भविष्य। आपण मान जो प्रश्न रहुची, समस्या रहुची, तले स्क्रीन ने फ्लाश होता नंबर में आप हमको कॉल करूँ। कॉल करिया बेले आपण आपंकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना कर वैवाहिक दाम्पत्य सुख आपण को कमी मिल पार कौन अच्छे आप जतक जोग के म्यारेज हो पार म्यारेजर अहेतुक विलंब कहीं जहाँ भी मेरेज पर प्रोसेस करेष मुहूर्त में कहीं भांगी जाए और मेरेज पर पारिवारिक सुख शांति आपन को कमी मिल पार आपको जतक निजे ही जाना चाहते लव मेरेज करेंगे कि आरेज मेरेज आप लाइफ में से सब जिन को लेकिन कन्फ्यूजन क्रिएट हो मन भितर एवं प्रश्न कर मेरेज पर मेरेज विषय से देखुं आप जतक कौन जो अच्छे मेरेज पर आप फ्यूचर पर पारिवारिक सुख शांति लॉकडाउन सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस को विशेष भाव देखुं मेरेज लाइफ पर एवं लव पर जो आलोचना कर फिफ्थ हाउस को मुख्य भाव देखा दरकार जहाँ भी संपर्क संबंध स्थापन करुँचर लव पार्टनर सहित केत फिल आप आटीच्यूड रोचा केत सक्से आपको मिल पार देखापी फिफ्थ हाउस को देखो कहीं फिफ्थ हाउस मेन्टाल हाउस फिफ्थ हाउस लव्र हाउस फिफ्थ हाउस लव्रे सक्से हाउस जदि फिफ्थ हाउस आप स्ट्रंग अच्छे तेल बहुत बड़ा सक्सेस आपन को मिल पार जड़े कलर जोड़ सहित कथ हेलो नमस्कार कहतु क्या विषय जानवे समय कहतु जन्मस्थान कहतु कौन जाना चाहते विषय जॉब बहुत बारंबार चार डिस्टर्बेंस जॉब को डिस्टर्ब नहीं पर ना दाम्पत्य खराब अच्छा मैरिज लाइफ को के मते जानु चाहु छन ना अब जे जॉब भी स्टेबल होने बारंबार को कौन जॉब करछन ती अपन वर्तमान ए प्राइवेट कंप्यूटर ऊपर कमर्शियल लाइन जॉब रहु जे कि जॉब इन स्टेबिलिटी होने समाज कोला को पण डिस्टर्बेंस भी पण ठीक अच्छे आज्ञा आप जहाँ भी जानक चाहते विशेषकर फैमिली लाइफ को लेकिन चिंता करुँचे जॉब को लेकिन आप अधिका स्ट्रगल कर लग्न रोचे मीन लग्न और राशि रोचे आप सिंह राशि जेहेतु जल तत्व लग्न रोचे और अग्नितत्व राशि रोचे आप अधिका स्ट्रेट फॉरवर्ड आपड़ जॉब पर आप प्रश्न रोचे टेन्थ हाउस को फोकस करवा जेहेतु टेन्थ हाउस लॉर्ड बृहस्पति आप हॉरोस्कोप फिफ्थ हाउस उच्च अच्छी नवांश में बृहस्पति धनुराशि पोषण रोचे प्रत्येक कार्य प्रति कर्म प्रति आपको डेडिकेशन होती अधिका परिश्रम करुँचु प्रत्येक परिश्रम रिजल्ट आपार प्रत्येक समय आपन को सर्विस विपरीत परिस्थिति क्रिएट रोचे अधिका परिश्रम कलापर सक्सेस आपको मिल पार ना अधिका समस्या भितर को टाणी आसर्स को लेकिन कर्म क्षेत्र को लेकिन किंतु वर्तमान समय चली मंगल दशा मंगल मंगल कंटिन्यू करुँच जेतु मंगल भाग्याधिपति से थर्ड हाउस शुक्र सहित कंजक्शन करुच्ची मंगल केतुर कंजक्शन हो नवांश से आप स्ट्रगल करा आकस्मिक भाव में किसी ना कि चेंजेस हो जाए आप कर्म क्षेत्र में एवं बहुत कम दिन पर्यंत आप जहाँ भी कर्म कराकर बहुत कम दिन पर्यंत आप चाकर रोचे बर्तमान जो देखा मंगल मंगल चलिए कितु आगे किसी ना कि सुधार हो पार सर्विस किसी ना कि चेंजेस आप लक्ष्य करेंगे बहुत भल सर्विस आपर 8 जुलाई 2022 पर बहुत भल समय आप चल सर्विस को लेकिन कितु जहाँ भी सर्विस आप बहुत कम दिन आप सर्विस करेंगे आपको किसी ना कि विपरीत परिस्थिति क्रिएट हम एवं आपन सर्विस छाड़ापी बाध्य हे सर्विस गोटे प्रतिकार करूँ राइट हैंड इंडेक्स फिंगर येलो सफायर पिंधतु और मैरेज पर आप प्रश्न रोचे सेभेन्थ हाउस को फोकस करवा सेभेन्थ हाउस लॉर्ड बुध आप जतक जेहतु बृहस्पति सहित कंजक्शन करुच्ची बुध नवांश राहु और शुक्र कंजक्शन अच्छी
ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ମାନସିକ ଅସ୍ଥିରତା ଅଧିକ ରହୁଛି, ମତାନ୍ତର ମନାନ୍ତର ଲାଗିକି ରହୁଛି, ପାରିବାରିକ ସୁଖ ଶାନ୍ତିର ଅଭାବ ରହୁଛି। ଯେହେତୁ ଚନ୍ଦ୍ର ଶନି ଏବଂ ଶୁକ୍ରର କଞ୍ଜକ୍ସନ୍ ହେଉଛି, ଶୁକ୍ର ସାଂସାରିକ ଗ୍ରହ ଉପରେ ଯଦି ଶନିର ପ୍ରଭାବ ହେଉଛି, ଅଧିକା ଷ୍ଟ୍ରଗଲ୍ ହୁଏ, ମ୍ୟାରେଜ୍ ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ ହୋଇଯାଏ, ବିଶ୍ୱାସ କମିଯାଏ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଏ। ପ୍ରତ୍ୟେକ ସମୟରେ ଅଶାନ୍ତି ମଧ୍ୟ ଆସିଯାଏ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ପାରିବାରିକ ଅଶାନ୍ତି ବୃଦ୍ଧି ପାଉଛି ଆପଣଙ୍କ ଲାଇଫ୍ରେ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆପଣଙ୍କର ଚାଲିବାର ଅଛି। 2023 ଅଗଷ୍ଟ ପରେ ପରେ, 16 ଅଗଷ୍ଟ 2023 ପରେ ପରେ ବର୍ତ୍ତମାନ ସମୟରେ ଯାହା ବି ପାରିବାରିକ ଅଶାନ୍ତି ଚାଲୁଛି, କଣ୍ଟିନ୍ୟୁ ହେଉଛି ଆପଣଙ୍କୁ, କିନ୍ତୁ ଆସନ୍ତା ବର୍ଷ ବହୁତ ଭଲ ହୋଇପାରିବ ଆପଣଙ୍କ ପାଇଁ। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, କିନ୍ତୁ ପାରିବାରିକ ସୁଖ ଶାନ୍ତି ପାଇଁ ଆପଣ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ସର୍ବବାଧା ପ୍ରସମଣ୍ଡମ ତ୍ରୈଲୋକେ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଭଲ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, ବହୁତ ଭଲ ଫ୍ୟୁଚର୍ କଟିପାରିବ ଆପଣଙ୍କ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ନମସ୍କାର। ନମସ୍କାର, ମୋ ଜନ୍ମ ତାରିଖ ହଉଛି 26/5/94। 26/5? ହଁ, 26/5। 26/5/1994, ସମୟ କୁହନ୍ତୁ। ସମୟ 10:40 ସକାଳ 10:40। ଜନ୍ମସ୍ଥାନ କୁହନ୍ତୁ। ବଲାଙ୍ଗୀର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? କ୍ୟାରିୟର ବିଷୟରେ ସାର୍ ଟିକେ ଜାଣିବା ପାଇଁ ଚାହୁଁଛି। ମୁଁ ଦୀର୍ଘ ଗୋଟେ କାମ ପାଇଁ ଅଟକି ରହିଛି ସାର୍, ଆଉ କ୍ୟାରିୟର ଆଉ ବିବାହ ପାଇଁ ଚାହୁଁଛି ଟିକେ ଜାଣିବା ପାଇଁ। ଆଚ୍ଛା, କ'ଣ ପଢାପଢି କରୁଛନ୍ତି ଆପଣ? ପଢାପଢି ଏମ୍ଏ ସରିଯାଇଛି ସାର୍। ଆଚ୍ଛା, ସର୍ଭିସ୍ ପାଇଁ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ସର୍ଭିସ୍ ପାଇଁ ଜାଣିବାକୁ ଚାହୁଁଛନ୍ତି? ହଁ, ସର୍ଭିସ୍ ପାଇଁ ସାର୍, ଗୋଟେ ସର୍ଭିସ୍, କୌଣସି ସର୍ଭିସ୍ ମିଳୁନି ସାର୍ ବର୍ତ୍ତମାନ, ଗୋଟେ କାମ ପାଇଁ ମୁଁ ଦୀର୍ଘ ଦିନ ହେଲା ଅପେକ୍ଷା କରିକି ରହିଯାଇଛି ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ପ୍ରଶ୍ନ ରଖୁଛନ୍ତି, ବିଶେଷ କରି ବିବାହକୁ ନେଇକି, ସର୍ଭିସ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେବେ ସର୍ଭିସ୍ ମିଳିବ, କେବେ ଆପଣଙ୍କର ବିବାହ ହୋଇପାରିବ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ସେଣ୍ଟିମେଣ୍ଟ ଲଗ୍ନ, ଭାବପ୍ରବଣତା ଲଗ୍ନ, ଅଧିକା ସେଣ୍ଟିମେଣ୍ଟର ଶିକାର ହେଉଛନ୍ତି ପ୍ରତ୍ୟେକ ସମୟରେ ଆପଣ, ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରୁଛନ୍ତି, ଏବଂ ଆପଣଙ୍କ ରାଶି ରହୁଛି ବିଚାର ରାଶି। ଯେହେତୁ ଜ୍ୟେଷ୍ଠ ନକ୍ଷତ୍ର ବିଚାର ରାଶି ଆପଣଙ୍କର 18/8, ଯେହେତୁ ବିଚାର ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 10th ହାଉସ୍ରେ ପୋଜିସନ୍ ରଖୁଛି, କୁଲଦୀପକ ଯୋଗ, ରୁଚକ ମହାପୁରୁଷ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଅଧିକା ଏନର୍ଜେଟିକ୍ ଅଛନ୍ତି ଆପଣ, ଅଧିକା କରେଜ୍ ମଧ୍ୟ ଆପଣଙ୍କ ଭିତରେ ଅଛି, ଅଧିକା ପରିଶ୍ରମ ମଧ୍ୟ ଆପଣ ଜାରି ରଖୁଛନ୍ତି ଆପଣଙ୍କର ଫ୍ୟୁଚର୍ ପାଇଁ, କିନ୍ତୁ ପ୍ରତ୍ୟେକ ପରିଶ୍ରମର ଜଳ ଆପଣ ପାଇପାରୁନାହାନ୍ତି, ବିଳମ୍ବର ଶିକାର ହୋଇଯାଉଛନ୍ତି, ଏବଂ ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରିଯାଉଛନ୍ତି, ବହୁତ ସମୟରେ ନିଜର ମଧ୍ୟ ସିକ୍ରେଟ୍ ଲିକ୍ କରୁଛନ୍ତି, ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି ଆପଣଙ୍କ ପାଇଁ, ଏବଂ ଶେଷ ମୁହୂର୍ତ୍ତରେ ଚିନ୍ତାଗ୍ରସ୍ତ ହେଉଛନ୍ତି ଆପଣ। ସେଥିପାଇଁ ବର୍ତ୍ତମାନ ସମୟରେ ନେଗେଟିଭ୍ ଚାଲିଛି ଆପଣଙ୍କ ଜାତକରେ, ଯେହେତୁ ଶୁକ୍ରରେ ଶନିରେ ରାହୁ ଚାଲିଛି, କିନ୍ତୁ ବହୁତ ଭଲ ସମୟ ଆପଣଙ୍କ ଚାଲିବାର ଅଛି, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ। 28 May 2022 ପରେ ପରେ ଆପଣ ପରିଶ୍ରମ ଜାରି ରଖନ୍ତୁ, ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। 28 May ପରେ ସର୍ଭିସ୍ର ଯୋଗ ଆପଣଙ୍କୁ ରହୁଛି, କାହିଁକିନା 10th ହାଉସ୍ର ଲର୍ଡ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 10th ହାଉସ୍ରେ ପୋଜିସନ୍ ରଖୁଛି, ଏବଂ ନବାଂଶରେ ଷ୍ଟ୍ରଙ୍ଗ୍ ଅଛି, ଏବଂ ବୃହସ୍ପତି ମଧ୍ୟ କର୍ମର କାରକ୍ରମ, ଶନି ମଧ୍ୟ କର୍ମର କାରକ୍ରମ, ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ରିଙ୍ଗ୍ ଫିଙ୍ଗର୍ରେ ଗୋଟେ ରେଡ୍ କୋରାଲ୍ ପିନ୍ଧନ୍ତୁ, ଏବଂ ମ୍ୟାରେଜ୍ ପାଇଁ ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ଯେହେତୁ ଶନି 8th ହାଉସ୍ରେ କୁମ୍ଭ ରାଶିରେ ପସନ୍ଦ ହେଉଛି, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଉଛି। ପ୍ରତ୍ୟେକ ସମୟରେ ଯାହା ବି ପ୍ରସ୍ତାବ ଆପଣ ଜାଣିବାକୁ ପ୍ରସ୍ତାବ ଦେଖିବାକୁ ଚାହୁଁଛନ୍ତି, ପ୍ରପର୍ଲି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ, ଯାହା ବି ପ୍ରସ୍ତାବ ଆସୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ନେଗେଟିଭ୍ ରହୁଛି ଅଧିକା ବର୍ତ୍ତମାନ ସମୟରେ, କିନ୍ତୁ ମ୍ୟାରେଜ୍ ପାଇଁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। 2023 May ପରେ ପରେ, 24 May 2023 ପରେ ପରେ ଆପଣଙ୍କ ଜାତକରେ ମ୍ୟାରେଜ୍ର ଯୋଗ ରହୁଛି, ବହୁତ ଭଲ ଜାଗାରେ ଆପଣଙ୍କ ମ୍ୟାରେଜ୍ ହେବ, ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର
ରିଙ୍ଗ ଫିଙ୍ଗରରେ ରେଡ଼୍ କୋରାଲ ପିନ୍ଧନ୍ତୁ ଆପଣଙ୍କର ଜବ୍ ପାଇଁ, ଫ୍ୟୁଚର ପାଇଁ, ଏବଂ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ପତ୍ନୀ ମନ ନମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗର ଶିକୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ବିବାହ ପାଇଁ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ଲାଇଫ୍ ପାର୍ଟନର ପାଇପାରିବେ ଆପଣ। ଆଉ ଜଣେ କଲେ ଚଢ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ପୁଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 4 May 1996। 4 May 1996। ସମୟ କୁହନ୍ତୁ। ସନ୍ଧ୍ୟା 7:14। ଜନ୍ମସ୍ଥାନ କୁହନ୍ତୁ। କଟକ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅର ବିଟେକ୍ ପାସ୍ କରିଛି, ତାର କୋଉ କୋଉ ଲାଇନ୍ରେ ହବ ଚାକିରି ଆଉ ବାହାଘର କେବେ, ଆଉ ଅଭିଜ୍ଞତା କେମିତି ରହିବ। ଆଚ୍ଛା, ପଢାପଢି କେବେ ସରିଛି? ହଁ, ପଢାପଢି ସରିଯାଇଛି, କମ୍ପିଟେଟିଭ ଦଉଛି, ତାର କୋଉ ଥରେ ହବ ଚାକିରି କେବେ ଆଉ ବାହାଘର କେବେ ହବ। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ସର୍ଭିସ୍କୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି, ଏବଂ ମ୍ୟାରେଜ୍କୁ ନେଇକି ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ଯେହେତୁ ରହୁଛି ବିଛା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ବିଛା ରାଶି, ଲଗ୍ନାଧିପତି ଏବଂ ରାଶ୍ୟାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ ସମୟରେ ପରିଶ୍ରମ କଲାପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଏବଂ ଆପଣ ପରିଶ୍ରମୀ ମଧ୍ୟ, ଲାଇଫ୍ରେ କିଛି ଜିନିଷ ପାଇବା ପାଇଁ ପ୍ରତ୍ୟେକ ସମୟରେ ପରିଶ୍ରମ ଅଧିକା କରୁଛନ୍ତି, ଏବଂ ସେହି ହିସାବରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିପାରୁଛି। ଆଗକୁ ମଧ୍ୟ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରିବ, ଯାହା ବି ସର୍ଭିସ୍ ପାଇଁ ଆପଣ ଇଚ୍ଛା ରଖୁଛନ୍ତି। ସର୍ଭିସ୍ ପାଇଁ କିଛି ନା କିଛି ଷ୍ଟ୍ରଗଲ୍ ଅଧିକା କରିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ସର୍ଭିସ୍ର କାରାଗ୍ରହ ପରିଶ୍ରମର କାରାଗ୍ରହ ଶନି ଆପଣଙ୍କ ହରୋସ୍କୋପ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ସର୍ଭିସ୍ରେ କିଛି ନା କିଛି ବିଳମ୍ବ ହେଉଛି ଆପଣଙ୍କୁ, ଏବଂ କନ୍ଫ୍ୟୁଜନ୍ର ଶିକାର ମଧ୍ୟ ଆପଣ ନିଜେ ହିଁ ହେଉଛନ୍ତି। ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଭିତରେ ରହିଯାଉଛନ୍ତି, ଏବଂ ଅପରଚୁନିଟିର ଫାଇଦା ମଧ୍ୟ ଠିକ୍ ସମୟରେ ଆପଣ ଲାଇଫ୍ରେ ନେଇପାରୁନାହାନ୍ତି, ଏବଂ ପ୍ରତ୍ୟେକ ସମୟରେ କନ୍ଫ୍ୟୁଜନ୍ର ଶିକାର ହେଇଯାଉଛନ୍ତି। ଲାଇଫ୍ରେ ଡିସିସନ୍ ମଧ୍ୟ ନେବା ପାଇଁ କଷ୍ଟ ହେଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ବହୁତ ଭଲ ସମୟ ଆପଣଙ୍କର ଚାଲିବାର ଅଛି, ଆଗକୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ମିଳିପାରିବ ଆପଣଙ୍କୁ। ଯାହା ବି ପରିଶ୍ରମ କରୁଛନ୍ତି ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। 9 June 2022 ପରେ ପରେ ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି ଆପଣ, ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ମଧ୍ୟ ରହୁଛି 7th ହାଉସ୍କୁ ଫୋକସ୍ କରିବା, ଯେହେତୁ 7th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ନେଗେଟିଭ୍ ରହୁଛି, 8th ହାଉସ୍ରେ ପୋଜିସନ୍ ରହୁଛି, ସେଥିପାଇଁ ଅହେତୁକ ବିଳମ୍ବ ହୋଇଯାଉଛି ମ୍ୟାରେଜ୍ ପାଇଁ ମଧ୍ୟ। ମ୍ୟାରେଜ୍ ପାଇଁ ଠିକ୍ ଭାବରେ ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଖକୁ ଆସିପାରିବ ନାହିଁ, କିନ୍ତୁ ବହୁତ ଭଲ ଜାଗାରେ ଆପଣଙ୍କ ମ୍ୟାରେଜ୍ ହେବ, ବହୁତ ଭଲ ଲାଇଫ୍ ପାର୍ଟନର ଆପଣ ପାଇପାରିବେ, କାହିଁକିନା ଶୁକ୍ର ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ତ୍ରୀ କାରାଗ୍ରହ ଶୁକ୍ର, ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଶୁକ୍ର ଉପରେ ରହୁଛି, ସେଥିପାଇଁ ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ପାରିବାରିକ ସୁଖ ଶାନ୍ତି ମ୍ୟାରେଜ୍ ପରେ ଆପଣ ପାଇପାରିବେ, ସେଥିପାଇଁ ବର୍ତ୍ତମାନ ସମୟ ଦେଖିବା ଆଗକୁ ବହୁତ ଭଲ ସମୟ ଅଛି, ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ବହୁତ ଭଲ ସମୟ ଆପଣଙ୍କର ଚାଲିବାର ଅଛି। 2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ର ଯୋଗ ରହୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ଫ୍ୟୁଚର କଟିପାରିବ ଆପଣଙ୍କର। ଆଉ ଜଣେ କଲେ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ଆଚ୍ଛା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 2 June 1991। 2 February। 2 June। 2 June 1991। ସମୟ କୁହନ୍ତୁ। ଦିନ 2:45। ଦିନ 2:45 ଅପରାହ୍ନ। ଆଜ୍ଞା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୋର ଦେଖିବେ ସାର୍, ମୋର ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ରହୁଛି କି ନାହିଁ, ଆଉ କେବେ ମିଳିବ, ଆଉ ସିଭିଲ ସର୍ଭିସ ଗଲେ ସକ୍ସେସ ମିଳିପାରିବ କି? ଆଉ ଥରେ କୁହନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ରହୁଛି ନାହିଁ ଦେଖିବେ, ଆଉ ସିଭିଲ ସର୍ଭିସ ଗଲେ ସକ୍ସେସ ମିଳିପାରିବ କି? କି ସର୍ଭିସ ଆଉ ଥରେ କୁହନ୍ତୁ? ସିଭିଲ ସର୍ଭିସ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ବିଶେଷ କରି ସର୍ଭିସ୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର ଅପରଚୁନିଟି ଆପଣଙ୍କର ଅଛି କି ନାହିଁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି।
କିନ୍ତୁ ଆପଣଙ୍କ ଲଗ୍ନ ରହୁଛି କନ୍ୟା ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର ପରିଶ୍ରମୀ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଯେହେତୁ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି ଏବଂ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବନୁଛି ଆପଣଙ୍କ ହରସ୍କୋପରେ, ବୁଧାଧିପତି ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଅଧିକା ସ୍ୱାଭିମାନୀ ଅଛନ୍ତି ଆପଣ, ଅନ୍ୟକୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଇଚ୍ଛା ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା ପରୋପକାର ନେଚର ଏବଂ ନ୍ୟାୟବାନ ନେଉଛନ୍ତି ଆପଣ, କିନ୍ତୁ ପ୍ରତ୍ୟେକ ସମୟରେ ବିଳମ୍ବର ଶିକାର ମଧ୍ୟ ଆପଣଙ୍କର ହେଉଛନ୍ତି, କାହିଁକିନା ମାନସିକ ଅସ୍ଥିରତା ଅଧିକା ରହୁଛି, ମନ ଭିତରେ ଅଧିକା ଶୀଘ୍ରତା ଆସିଯାଉଛି, ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି, ମେଣ୍ଟାଲି ଟ୍ରେସ୍କୁ ମଧ୍ୟ ବଢ଼େଇ ଦେଉଛି ଆପଣଙ୍କୁ, ଅଧିକା ନେଗେଟିଭ୍ ରହୁଛି, କାହିଁକିନା ମକର ରାଶି ଆପଣଙ୍କର ରହୁଛି ଯେହେତୁ ଶ୍ରବଣା ନକ୍ଷତ୍ର ମକର ରାଶି ଆପଣଙ୍କର, ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଜାତକରେ ବକ୍ରି ଅଛି, ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ବିଷ ଯୋଗ କ୍ରିଏଟ୍ ହେଉଛି ଆପଣଙ୍କୁ, ମାନସିକ ସୁସ୍ଥିପନା ଆସିଯାଉଛି ଆପଣଙ୍କର, ଅଧିକା ଲେଜିନେସ୍ ରହୁଛି ଆପଣଙ୍କର, ଯାହା ବି କାମ କରିବା କଥା, ଯାହା ବି କନ୍ସେନ୍ଟ୍ରେଟ୍ କରିବା କଥା ପଢ଼ାପଢ଼ିରେ ଠିକ୍ ଭାବରେ କରିପାରୁନାହାନ୍ତି ଆପଣ, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଯାହା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ପ୍ରାଇଭେଟ୍ ସର୍ଭିସ୍ର ଯୋଗ ବହୁତ ଭଲ ଅଛି, ଯାହା ବି ସିଭିଲ୍ ସର୍ଭିସ୍ ପାଇଁ ଆପଣ ଲେଖିବାକୁ ଚାହୁଁଛନ୍ତି, ଏତେ ଭଲ ଯୋଗ ଆପଣ ଜାତକରେ ନାହିଁ, ସିଭିଲ୍ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ବିଶେଷ କରି ଦେଖନ୍ତୁ ଆପଣ ପ୍ରାଇଭେଟ୍ ସର୍ଭିସ୍ କରିପାରିବେ, ବିଶେଷ କରି MBA ଯଦି ଆପଣ କରୁଛନ୍ତି ବହୁତ ଶୀଘ୍ର ଆପଣଙ୍କୁ ସର୍ଭିସ୍ ମିଳିପାରିବ, ଯଦି HR ଆପଣ MBA କରୁଛନ୍ତି ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ଜବ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଯେମିତିକି ଜାଣିଛନ୍ତି ଆଲୋଚନା କରୁଛନ୍ତି ବିଶେଷ କରି ବିବାହକୁ ନେଇକି, ଯାହା ବି ବଣ୍ଡିଂ ଆପଣଙ୍କର ରହୁଛି ମ୍ୟାରେଜ୍ ଲାଇଫ୍କୁ ନେଇକି ମ୍ୟାରେଜ୍ ପାର୍ଟନର୍ଙ୍କ ସହିତ, ଏବଂ ଯାହା ବି ଲଭ୍ କରୁଛନ୍ତି ଲଭ୍ରେ କେତେ ଆପଣଙ୍କୁ ସକ୍ସେସ୍ ମିଳିପାରୁଛି, କେତେ ବଣ୍ଡିଂ ରହୁଛି, କେତେ ସମ୍ପର୍କ ଆପଣ ଗଢ଼ିପାରୁଛନ୍ତି, କେତେ ସମ୍ପର୍କର ମେଚ୍ୟୁରିଟି ରହୁଛି, କେତେ ସମ୍ପର୍କ ଆଗକୁ ବଢ଼ିପାରୁଛି ଆପଣଙ୍କ ଜାତକରେ, ଦେଖନ୍ତୁ ଆପଣଙ୍କର ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଲଭ୍ ବଣ୍ଡିଂର ହାଉସ୍ ଫିଫ୍ଥ ହାଉସ୍, ଯଦି ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ସମ୍ପର୍କ ଆପଣଙ୍କର ଷ୍ଟ୍ରଙ୍ଗ୍ ରହିବ, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ ଲଭ୍ ମ୍ୟାରେଜ୍ରେ, ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ସକ୍ସେସ୍ ମିଳିପାରିବ। ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ଆଜ୍ଞା ମୁଁ ଯାଜପୁର ଜିଲ୍ଲା ବରିରୁ କହୁଛି। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ, କାହା ବିଷୟ ଜାଣିବେ ଆପଣ? ଆମ ଝିଅ ବିଷୟରେ ଜାଣିବୁ। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 2 February 1999। ଆଜ୍ଞା ଦିନ କି ରାତି? ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଝିଅର ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛୁ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ମ୍ୟାରେଜ୍କୁ ନେଇକି ବିବାହକୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି। ଲଗ୍ନ ରହୁଛି ଯେହେତୁ ମୀନ ଲଗ୍ନ, ଜଳତତ୍ତ୍ୱ ଲଗ୍ନ ଆପଣଙ୍କର, ଏବଂ ଏଥିକାଲ ଲଗ୍ନ ମ୍ୟାରେଜ୍ ପାଇଁ ଆପଣଙ୍କର ଯେହେତୁ ଜାଣିବାକୁ ଚାହୁଁଛନ୍ତି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା, କାହିଁକିନା ସେଭେନ୍ଥ ହାଉସ୍ ଆପଣଙ୍କର ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ ଲର୍ଡ ଆପଣଙ୍କର ବୁଧ ଯେହେତୁ 11th ହାଉସ୍ରେ ସୂର୍ଯ୍ୟ କେତୁ ସହିତ କଞ୍ଜକ୍ସନ୍ କରୁଛି, ଏବଂ ସ୍ୱାମୀ କାରଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ଲଗ୍ନରେ ଯେହେତୁ ପୋଜିସନ୍ ରଖୁଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ହେଇପାରିବ, ବହୁତ ଭଲ ସ୍ୱାମୀ ପ୍ରାପ୍ତିର ଯୋଗ ମଧ୍ୟ ହେଉଛି, ଯାହା ବି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବେ ବହୁତ ଭଲ ଆଟିଚ୍ୟୁଡ଼୍ର, ବହୁତ ଭଲ ସ୍ୱଭାବର, ବହୁତ ଭଲ କ୍ୟାରେକ୍ଟର ମଧ୍ୟ ତାଙ୍କ ରହିବ, କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ହୋଇଯିବ, କାହିଁକିନା ଲଗ୍ନ ଉପରେ କିଛି ନା କିଛି ପାପ ପ୍ରଭାବ ରହୁଛି, ମଙ୍ଗଳର ପ୍ରଭାବ ରହୁଛି, ଶନି ମଙ୍ଗଳର ପ୍ରଭାବ ରହୁଛି, ସେଥିପାଇଁ ଆପଣଙ୍କ ଜାତକରେ କିଛି ନା କିଛି ନେଗେଟିଭ୍ ରହୁଛି। ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍ର ଲର୍ଡ଼ ଉପରେ ବୁଧ ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ମଙ୍ଗଳ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ମତାନ୍ତର ମନାନ୍ତର ମଧ୍ୟ ଲାଗିକି ରହିବ, କିନ୍ତୁ ମ୍ୟାରେଜ୍ ବର୍ତ୍ତମାନ ସମୟ ଯେ ଦେଖିବା ସୂର୍ଯ୍ୟରେ ଶୁକ୍ର ସୂର୍ଯ୍ୟତା ଚାଲିଛି, ସୂର୍ଯ୍ୟରେ ସୂର୍ଯ୍ୟ ଚାଲିଛି, ଆପଣଙ୍କର ବର୍ତ୍ତମାନ ସମୟ ପାଇଁ ମ୍ୟାରେଜ୍ରେ ନେଗେଟିଭ୍ ରହୁଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। 2023 ମାର୍ଚ୍ଚ ପରେ 20 ମାର୍ଚ୍ଚ 2023 ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ,
କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ହେ ଗୌରୀ ଶଙ୍କରାର୍ଥାଙ୍ଗୀ ଯଥା ତମ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ। ବହୁତ ବଡ଼ ମ୍ୟାରେଜ୍ ପାର୍ଟନର ପାଇପାରିବ ପିଲା। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଯେମିତିକି ବିବାହକୁ ନେଇକି ଆପଣଙ୍କର ବହୁତ ସମୟରେ ପ୍ରଶ୍ନ ଆସୁଛି। ବହୁତ ସମୟରେ ଲଭ୍ ମ୍ୟାରେଜ୍ ଏବଂ ଆରେଞ୍ଜ ମ୍ୟାରେଜ୍କୁ ନେଇକି କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି। ଆପଣ ଲଭ୍ କରୁଛନ୍ତି କିନ୍ତୁ ଆପଣଙ୍କର ଇଚ୍ଛା ରହୁଛି ମ୍ୟାରେଜ୍ କରିବା ପାଇଁ, କିନ୍ତୁ ବହୁତ ସମୟରେ ଦେଖାଯାଉଛି ଲଭ୍ରେ ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ। ଯାହା ବି ଆପଣ ଲଭ୍ ପାର୍ଟନର ଆପଣ ଚଏସ୍ କରୁଛନ୍ତି ସେ ଆପଣଙ୍କ ସହିତ ଏତେ ରିଲେସନ୍ସିପ୍ରେ ରହୁନାହାନ୍ତି, ଏତେ ବଣ୍ଡିଂ ଆସିପାରୁନାହିଁ ଆପଣ ଉଭୟଙ୍କ ମଧ୍ୟରେ, ଏବଂ ଆପଣଙ୍କର ମନରେ ମଧ୍ୟ ଟ୍ରଷ୍ଟ କମିଯାଉଛି। ସେଥିପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଲଭ୍ ମ୍ୟାରେଜ୍ କରିପାରିବେ ତ। ସେଥିପାଇଁ ଜାତକରେ ଦେଖନ୍ତୁ ଯୋଗ ଅଛି କି ନାହିଁ, କାହିଁକିନା ଫିଫ୍ଥ ହାଉସ୍ ଲଭ୍ର ହାଉସ୍, ଯଦି ଫିଫ୍ଥ ହାଉସ୍ ଉପରେ ଲଭ୍ର ପ୍ଲାନେଟ୍ ଶୁକ୍ର ଏବଂ ଇମୋସନ୍ ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ଶୁକ୍ରର ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ଏବଂ ଶୁକ୍ର ଲଭ୍ର ପ୍ଲାନେଟ୍ ମଙ୍ଗଳ ବେସନ୍ ପ୍ଲାନେଟ୍, ଯଦି ଆପଣଙ୍କ ଜାତକରେ କଞ୍ଜକ୍ସନ୍ କରୁଛନ୍ତି ତାହେଲେ ଲଭ୍ ମ୍ୟାରେଜ୍ ମଧ୍ୟ ହୋଇପାରିବ। ଯଦି ସେଭେନ୍ଥ ହାଉସ୍ ସହିତ କୌଣସି ରିଲେସନ୍ ରହୁଛି ଫିଫ୍ଥ ହାଉସ୍ର, ତାହେଲେ ଲଭ୍ ମ୍ୟାରେଜ୍ରେ ବହୁତ ଭଲ ଯୋଗ ରହିବ। ଯାହା ବି ଆପଣ ଲଭ୍ କରୁଛନ୍ତି ଲଭ୍ ମ୍ୟାରେଜ୍ରେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ବହୁତ ସମୟରେ ଦେଖାଯାଉଛି କିଛି ନା କିଛି କ୍ୟାରେକ୍ଟର ଇସ୍ୟୁ ଆସୁଛି। ଯାହା ବି ଲଭ୍ ଆପଣ କରୁଛନ୍ତି ବର୍ତ୍ତମାନ ସମୟରେ ସେଥିରେ ସତ୍ୟତା ରହୁନାହିଁ, ଆପଣ ନିଜେ ହିଁ କିଛି ନା କିଛି ଫ୍ରଡ୍ କରୁଛନ୍ତି। ସେଥିପାଇଁ ଦେଖନ୍ତୁ ଶୁକ୍ର ରାହୁର ଯୋଗ ଯଦି ରହୁଛି ଆପଣଙ୍କ ଜାତକରେ ତାହେଲେ ଆପଣଙ୍କର କ୍ୟାରେକ୍ଟରରେ କିଛି ନା କିଛି ପ୍ରଶ୍ନଚିହ୍ନ ଲାଗିବ ପ୍ରତ୍ୟେକ ସମୟରେ। ସେଥିପାଇଁ ଦେଖନ୍ତୁ ଶୁକ୍ର ରାହୁର କଞ୍ଜକ୍ସନ୍ ଯଦି ରହୁଛି ତାହେଲେ ଲଭ୍ ପାଇଁ ଲଭ୍ ମ୍ୟାରେଜ୍ ପାଇଁ ଆପଣ ଡିଟରମିନ୍ ରହିବେ ନାହିଁ, ଅଧିକା ଷ୍ଟ୍ରଗଲ୍ ରହିବ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ତାହେଲେ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ସେଥିପାଇଁ ଜାତକରେ କ'ଣ ଯୋଗ ଅଛି ମ୍ୟାରେଜ୍ ପାଇଁ ଆପଣଙ୍କୁ ଲଭ୍ ମ୍ୟାରେଜ୍ ପାଇଁ କେତେ ସକ୍ସେସ୍ ରହୁଛି ଆପଣଙ୍କ ଯୋଗ ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।